ମହାଅଷ୍ଟମୀରେ ମା ଦୁର୍ଗାଙ୍କୁ ଦର୍ଶନ ପାଇଁ ପରିବାର ସହ ଯାଇଥିଲେ ଦେବୀ ମଣ୍ଡପକୁ। ଆଉ ଦର୍ଶନ ସାରି ଫେରିବା ବେଳେ ଝିଅ ଜିଦି କରି କହିଥିଲା ରାମଦୋଳିରେ ବସିବାକୁ। ଝିଅଙ୍କ ଇଚ୍ଛାକୁ ଚାହିଁ ମନ ଖୁସିରେ ସମସ୍ତେ ମିଶି ରାମଦୋଳିରେ ବସିଥିଲେ। ହେଲେ ସେମାନେ ଜାଣିନଥିଲେ ଏହି ରାମଦୋଳିରେ ବସିବା ତାଙ୍କ ପାଇଁ କାଳ ହେବ ବୋଲି। ଏକ ବିରାଟ ଅଘଟଣ ତାଙ୍କ ସହ ଏହି କିଛି ମୁହୂର୍ତ୍ତରେ ଘଟିଯିବ ବୋଲି। ହସଖୁସି ସବୁ କାନ୍ଦବୋବାଳିରେ ଉଛୁଳି ପଡ଼ିବ ବୋଲି। ଜାଣିଥିଲେ ହୁଏତ ସେମାନେ ବିପଦ ମୁହଁକୁ ଯାଇନଥାନ୍ତେ କି ଗୁରୁତର ହୋଇ ତାଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିନଥାନ୍ତା। ପୂରା ପରିବାର ପାଇଁ କାଳ ହେଲା ରାମଦୋଳିରେ ବସିବା। କେଜାଣି କେମିତି ଜଣ ଜଣ ହୋଇ ପରିବାରରୁ ଖସି ପଡ଼ିଲେ ରାମଦୋଳିରୁ। ଆଉ ଲହୁଲୁହାଣ ହୋଇ ତଳେ ପଡ଼ି ଚିତ୍କାର କଲେ। ମିଳିଥିବା ସୂଚନା ମୁତାବକ, ଇସ୍ପାତ ନଗରୀ ସେକ୍ଟର 6 ରାଉରକେଲା ଦୁର୍ଗାପୂଜା ପେଣ୍ଡାଲ ନିକଟରେ ଘଟିଛି ଏମିତି ଅଘଟଣ। ଚାଲୁଥିବା ରାମଦୋଳିରୁ ଖସିପଡ଼ି ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ଏହି ଅଘଟଣ ପରେ ସେଠାରେ ସାଙ୍ଗେ ସାଙ୍ଗେ ଡିଏସ୍ପି ପୁଷ୍ପଲତା ନେଗୀ ତାଙ୍କ ପୋଲିସ ଟିମ୍ ସହିତ ପୂଜା କମିଟି ପହଞ୍ଚି ଉଭୟ 3 ଜଣ ଆହତଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେକ୍ଟର 7 ଥାନା ପୋଲିସ ଉକ୍ତ ଅଘଟଣ କେମିତି ହେଲା ତାହାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।